ବିଜେଡିରେ ଚରମ ସୀମାରେ ଗୋଷ୍ଠୀ କନ୍ଦଳ, ନବୀନ ନିବାସରେ ଟିକେଟ ଆଶାୟୀ ଚଳଚଞ୍ଚଳ, ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜେଡିର ଏକାଧିକ ଟିକେଟ ଦାବିଦାର, ଶାସକ ଦଳର ପରସ୍ପର ବିରୋଧରେ ଫାଇଟ ଜୋରଦାର। ଏତେ ଆଶାୟୀଙ୍କୁ କେମିତି ମ୍ୟାନେଜ କରିବେ ସୁପ୍ରିମୋ? ବିଜେଡିକୁ ନିର୍ବାଚନରେ ଡୁବାଇ ବନିତ ରାଜୁ ସିଣ୍ଡ୍ରୋମ, ସବୁଠି ଫାଳ ଫାଳ ଶାସକ ଦଳ, ନିର୍ବାଚନ ପୂର୍ବରୁ ବିଜେଡି ଡଙ୍ଗା ଟଳମଳ, ଶାସକ ଦଳର ଅନ୍ତଃକନ୍ଦଳ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଇଏ ହେଉଛି ନବୀନ ନିବାସର ଦୃଶ୍ୟ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଅନନ୍ତ ନାରାୟଣ ଜେନାଙ୍କ ବିରୋଧରେ ଆଜି ମେଳି ବାନ୍ଧି ନବୀନ ନିବାସରେ ପହଞ୍ଚିଛନ୍ତି ସ୍ଥାନୀୟ କର୍ପୋରେଟର ଅମରେଶ ଜେନା। ସେହିପରି କାକଟପୁର ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ମନ୍ତ୍ରୀ ତୁଷାର କାନ୍ତି ବେହେରାଙ୍କ ବିରୋଧରେ ସୁରେନ୍ଦ୍ର ସେଠୀ ନବୀନ ନିବାସରେ ଫେରାଦ ହୋଇଛନ୍ତି। ସେହିପରି ବେଗୁନିଆରୁ ବି ଆଶାୟୀ ଭାବରେ ପ୍ରଦୀପ ସାହୁ ଆଜି ନବୀନ ନିବାସ ଆସି ଟିକେଟ ପାଇଁ ଦାବି ଜଣାଇଛନ୍ତି। ଗଣମାଧ୍ୟମରେ ଯେଉଁଟା ହେଉଛି ସ୍ପେକୁଲେସନ ହେଉଛି, ଠିକଣା ଢଙ୍ଗରେ ଠିକ୍ ଟାଇମ୍ରେ ସବୁ ଜିନିଷ କ୍ଲିଅର ହେବ ଓ ସମସ୍ତେ ସମସ୍ତଙ୍କର ଯେଉଁଟା ସ୍ୱାଧୀନ ମତ ଅଛି ସମସ୍ତେ ଦେଉଛନ୍ତି ଓ ଯିଏ ଯାହାର ବି ଆଶା ଅଛି ସେ ଆଗକୁ ଯିଏ ପାଦେ ଯିବାକୁ ସିଏ ତାଙ୍କର ଆସିକି ଏଠି ଆପ୍ଲାଏ କରୁଛନ୍ତି ଓ ସେହି ପରିକ୍ରମରେ ଭୁବନେଶ୍ୱର ଯିଏ ଯିଏ ସବୁ ରାଜନୀତିରେ ଅଛନ୍ତି ଆଗକୁ ଯିବାକୁ ପାଦେ ଆଗକୁ ଯିବାକୁ ଅଛନ୍ତି ସମସ୍ତେ ଯିଏ ଆସିଛନ୍ତି। 2014-19 ଯାଏଁ କାର୍ଯ୍ୟ କରିଥିଲି ଆଉ ମୋ ଟିକେଟ କଟିଲା ଦିନଠୁ ମୁଁ ଦଳର ପ୍ରତ୍ୟେକ ନିର୍ଦ୍ଦେଶକୁ ମାନିକି କାର୍ଯ୍ୟକାରୀ କରୁଛି। ଭେଟିଲେଣି ନା ନାହିଁ ସୁପ୍ରିମୋ? ନାଇଁ ନାଇଁ ଭେଟିନି, ମୁଁ ଏମିତି ଆସିଥିଲି ଆଉ। ଆଜି ନବୀନ ନିବାସ ଆସିଥିଲେ? ଜଷ୍ଟ ଆସିଛି ଆଉ, ଭେଟିବି କି ନାହିଁ ମୁଁ ଜାଣିନି, ମୁଁ ଆସିଛି। ମୁଁ କହିବିନି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ନିର୍ଦ୍ଦେଶ ଥିବ। ବିଜୁ ଜନତା ଦଳ ବେଗୁନିଆ ବୋଲଗଡ଼ରେ ଶକ୍ତିଶାଳୀ ଆପଣ ଜାଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତିନିଥର ଯାହାକୁ ସେଠି ପ୍ରାର୍ଥୀ କରିଛନ୍ତି ସେଠୁ 20,000 ଉର୍ଦ୍ଧ ଭୋଟ ବ୍ୟବଧାନରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଜିଣିଛନ୍ତି। ନାଇଁ ନାଇଁ ସମସ୍ତଙ୍କର ତ ଆଶା ରହିଛି, ସମସ୍ତଙ୍କର ଆଶା ଅଛି, ଆପଣମାନଙ୍କର ବି ଆଶା ଅଛି, ମୋର ବି ଆଶା ଅଛି। ନାଇଁ ଆମକୁ ସଙ୍କେତ ଦିଆଯାଇଛି ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିକି ରଖନ୍ତୁ। ସେପଟେ ଭଦ୍ରକ ଓ ପାଟନାଗଡ଼ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେଡିର ଗୋଷ୍ଠୀ କନ୍ଦଳ ଉଗ୍ର ରୂପ ଧାରଣ କରିଛି। ଭଦ୍ରକରେ ବିଧାୟକ ସଞ୍ଜୀବ ମଲ୍ଲିକ ବନାମ ଅସିତ ପଟ୍ଟନାୟକ, ସିମୁଳିଆରେ ବିଧାୟକ ଜ୍ୟୋତି ପାଣିଗ୍ରାହୀ ବନାମ ଗଣେଶ ମହାପାତ୍ର, ପାଟନାଗଡ଼ରେ ବିଧାୟକ ସରୋଜ ମେହେର ବନାମ ଶିବାନନ୍ଦ ପରୀକ୍ଷାକୁ ନେଇ ଦଳ ଏବେ ଦୁଇ ଭାଗରେ ବିଭକ୍ତ ହୋଇଛି। ସବୁଠି ଦୁଇ ଗୋଷ୍ଠୀ ମଧ୍ୟରେ ଛକା ପଞ୍ଝା ଓ ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କୁ ନାକଟାକୁ ତଳେ କରିଛି ଭଦ୍ରକ ନିର୍ବାଚନ ମଣ୍ଡଳୀରେ, ସିଏ ହେଲା ଏ ମାନ୍ୟବର ଯିଏକି ହଜାର ହଜାର କୋଟି ଟଙ୍କା ଶହ ଶହ କୋଟି ଟଙ୍କା ଭଦ୍ରକ ନିର୍ବାଚନ ମଣ୍ଡଳୀକୁ ଆସୁଛି କିନ୍ତୁ ଲୋକ ତମ ସାଙ୍ଗରେ ନାହାନ୍ତି, ଲୋକ ତମଠୁ ଦୂରେଇ ଗଲେଣି। କାରଣ କ'ଣ? ସବୁଥିରେ ତମେ ଯାହା କହିଲେ ଯେ ଖାଲି ଚା ଖଟି କରୁଛନ୍ତି, ଖାଲି ଯେଉଁଠି ମୁଁ ବି ମଧ୍ୟ କହିଥିଲି ପୁରୁଣା ଜାଗାରେ ରଙ୍ଗ ଦେଇ ପଇସା ନିଆଯାଉଛି ସେ ଏଇ ଯୋଉ ସ୍ପଟରେ ବିକାଶ କ'ଣ ମୁଁ ଏଇଠି ଦେଖିଲି ଦୁଇଟା, ଯଦି ଯିବା ଚାଲନ୍ତୁ ଯୋଉ ଦ୍ରୁତଗତ କାମ ସେଠି ଦେଖିବା। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ରାଜ୍ୟ ସରକାର ଯୋଉ ଯୋଜନା କରିଛନ୍ତି ତାର କେମିତି ସଫଳ ରୂପାୟନ ଭଦ୍ରକର ହେଇଛି, ଶିକ୍ଷା ସ୍ୱାସ୍ଥ୍ୟ କ୍ରୀଡ଼ାଠୁ ନେଇ ଭିତ୍ତିଭୂମି କେମିତି ତିଆରି ହେଇଛି ତାକୁ ଆମେ ଫିଜିକାଲି ଯିବା। ବିଜେଡି ନେତାଙ୍କ ମଧ୍ୟରେ ଏବେ ନୁହେଁ ତ କେବେ ନୁହେଁ ଧାରଣା ଜୋର ଧରିବା ଲାଗିଛି। କେହି କାହାରିକୁ ବାଟ ଛାଡ଼ିବାକୁ ନାରାଜ, ଜଣେ ରାଜୁ ଦାସଙ୍କୁ ମ୍ୟାନେଜ କରିପାରିଲେନି ବୋଲି ଧାମନଗର ଉପନିର୍ବାଚନରେ ଧୂଳି ଚାଟିଲା ବିଜେଡି। ଏବେ ମାଳ ମାଳ ରାଜୁଙ୍କୁ କେମିତି ମ୍ୟାନେଜ କରିବେ ବିଜେଡି ସୁପ୍ରିମୋ? ସାରା ରାଜ୍ୟରେ ଜୋର ଧରୁଥିବା ରାଜୁ ସିଣ୍ଡ୍ରୋମ, ନିର୍ବାଚନରେ ଡୁବାଇ ବନିତ ବିଜେଡି ଡଙ୍ଗା। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁ ଓ ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।